ଗାଁ ବାଡ଼ିରେ କ'ଣ ପଡୁଛି, କିଏ କୋଉ ଚାଉଳରେ ଭାତ ଖାଉଛି ଆମକୁ ସବୁ ଜଣା। ସମିତିଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା କରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ଟଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟଙ୍କା। ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଦଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।